ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ସୁଭଦ୍ରା ଯୋଜନାରେ ଯେଉଁମାନେ ଆଜିକା ଡେଟ୍ରେ ବି ପଇସା ପାଇନାହାନ୍ତି, ସେମାନଙ୍କ ପାଇଁ ନୂଆ ନୋଟିସ୍ ଆସିଛି, ଯାହାକି ଆସନ୍ତାକାଲି ଲାଷ୍ଟ ଡେଟ୍ ରହୁଛି ଜାନୁଆରୀ 23 ତାରିଖ। ତା ପୂର୍ବରୁ ସେମାନେ ନିଜ ନିଜର ଡିବିଟି ଲିଙ୍କ ଚେକ୍ କରେଇ ନେବେ ଏବଂ ଫିଲ୍ଡ ଭେରିଫିକେସନ ରିପୋର୍ଟ ଚେକ୍ କରେଇ ନେବେ। ଆପଣଙ୍କର ରି ଇକେୱାଇସି ହେଇଛି ନା ନାହିଁ ମଧ୍ୟ ଚେକ୍ କରେଇ ନେବେ। ତାର ଲାଷ୍ଟ ଡେଟ୍ ରହୁଛି ଯୋଉଟା କି ଜାନୁଆରୀ 23 ତାରିଖ, ଆସନ୍ତାକାଲି। ତା ପୂର୍ବରୁ ଆପଣ ଚେକ୍ କରେଇ ନେବେ। ଦେଖନ୍ତୁ, ଏମିତି ଆପଣ ଏଇଠି ଲେଖା ଅଛି, ଦେଖନ୍ତୁ, inactive bank seeding status inactive। Bank seeding ଅଛି କିନ୍ତୁ ଷ୍ଟାଟସ ଅଛି ଇନଆକ୍ଟିଭ। ଏଟା ଆକ୍ଟିଭ ନହେଲେ ପଇସା ଆସିବନି। ତ ଆପଣ ଏଇଟା ଆଧାର ଓଟିପି ଦେଇକି ନିଜେ ମୋବାଇଲରେ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ନୋଟିସଟା ମୁଁ ଆପଣଙ୍କୁ ଦେଖେଇ ଦଉଛି। ନୋଟିସଟା ଆପଣ ଦେଖି ନିଅନ୍ତୁ। ଦେଖନ୍ତୁ, ଏତଦ୍ୱାରା ଜଣାଇ ଦିଆଯାଉଛି ଯେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା ଏହି ମାସ ଶେଷ ସୁଦ୍ଧା ମିଳିବାକୁ ଯାଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି କି ଆପଣଙ୍କର ନାମ ଏ ଫିଟି ଅନ୍ତର୍ଭୁକ୍ତ ଅଛି, ତେବେ ଆପଣଙ୍କର ପଞ୍ଚାୟତରେ ଫିଲ୍ଡ ଭେରିଫିକେସନ କରାଇ ନେବେ। ଯଦି ଆପଣଙ୍କ ନାମ ରି ଇକେୱାଇସି ପେଣ୍ଡିଂରେ ଅନ୍ତର୍ଭୁକ୍ତ ଅଛି, ତେବେ ଆପଣ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ଯାଇ ଇକେୱାଇସି କରାଇଦେବେ। ଯଦି ଆପଣଙ୍କର ନାମ ଏନପିସିଆଇ ଲିଷ୍ଟରେ ଅନ୍ତର୍ଭୁକ୍ତ ଅଛି, ତେବେ ଆପଣଙ୍କର ଆକାଉଣ୍ଟ ଥିବା ବ୍ୟାଙ୍କକୁ ଯାଇ ଆଧାର ସିଡିଂ କରାଇବେ। ଏହା ତା 23/1/2025 ତାରିଖ ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ ଦିଆଗଲା। ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ। ତ ଆପଣ 23 ତାରିଖ ପୂର୍ବରୁ ନିଜର ଏଇ ସବୁ ଜିନିଷ ଯୋଉଗୁଡା ମୁଁ ପଢିଲି, ଆପଣ ଚେକ୍ କରିନିଅନ୍ତୁ। 23 ତାରିଖ ପରେ ସୁଭଦ୍ରା ଟଙ୍କା କୋଉ ବି ଡେଟରେ ଛଡା ହେଇପାରେ। ତା ପୂର୍ବରୁ ଆପଣ ନିଜର ଏଇ ଜିନିଷ ଚେକ୍ କରିକି ଆପଣ ପୁରା ରେଡି ହେଇଯାଆନ୍ତୁ। ଯଦି ଭିଡିଓଟି ଭଲ ଲାଗିଛି, ନୋଟିଫିକେସନଟି ଆପଣ ଜାଣିକି କିଛି ଶିଖିବାକୁ ପାଇଲେ, ତେବେ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।